ପିଡ଼ାରେ ଖାଇବାଟା କି ସେଠି ବେଶୀ ଦିନ ଅଳ୍ପ ଦିଅ ଟିକେ ନା ଖାଇ ସାରିଲେ ନେବି ବେଶୀ ଦିନ ଦୁଇଟା ହେଇଛି ହଁ ଦୁଇଟା ଦିଟା ଚବିଶ ହେଇଗଲାଣି ବସିଛି ରୋଷେଇ ସୋର୍ସ ଜାଣିପାରୁଛନ୍ତି କି ଆଉ ଖାଇଲେ ନାହିଁ ଖାଇବୁ ନାହିଁ କ'ଣ ନାହିଁ କଣ କି ସରିଲା ପରେ ଜଣା ପଡିବ ଟାଉନ ନାହିଁ ସିଏ ସେଠି ଚଣ୍ଡୀ ଖୋଲ ନା ଚଣ୍ଡୀ ଖୋଲ କିଏ ଜାଣିଛି ଟଲି ଲୋଡ଼ କରିଦେବା କଥା ସବୁ